ସାଙ୍ଗମାନେ, ଆଜି ମୁଁ ମୋ ସ୍ୱାମୀଙ୍କ ବିଷୟରେ ଦି ପଦ କହିବି। ଆଜି ମୁଁ ଯାହା ବି ଅଛି, ସବୁ ୟାଙ୍କ ପାଇଁ। ଯଦି ୟାଙ୍କେ ମୋ ଜୀବନରେ ନଥାନ୍ତେ, ସତରେ ମୁଁ ଏବେ କୋଉଠି ଆଇଏଏସ୍ କି ଆଇପିଏସ୍ ହେଇ ବସିଥାନ୍ତି। ପାଠ ପଢିବା ବୟସରେ ମତେ ଫସେଇ ଦେଲେ। ଏବେ ଘରକୁ ଆଣିକି ଝାଡୁ ପୋଛା ଏଇଟା ହିଁ କରୁଛନ୍ତି। ଆଉ ମାରୁଛ କଣ? ସତ କଥା କହିଲେ ଆହୁରି ବନ୍ଦ କରିବେ। କଣ ବନ୍ଦ ବନ୍ଦ କରେ, କରିବି? ବନ୍ଦ କରେ। ସତ କଥା ତ କହୁଛି। କଣଟା ସତ କଥା କହୁଛୁ? କଣ? ଇନୋସେଣ୍ଟ ମୁହଁ ଦେଖି ଫସେଇ ଦେଲ ମତେ। ଏବେ ଖାଲି ଘରେ ଖାଲି ରାନ୍ଧିବା କଥା, ଝାଡୁ ମାରିବା କଥା, ପୋଛା ମାରିବା କଥା, ପିଲାମାନଙ୍କୁ ସେବା କରିବା କଥା, ଆଉ କିଛି ନା। ମିଛ କଥା କହୁଛି କି ମୁଁ? ମୋର ବୋଲି କଣ, ବହୁତ ଜଣଙ୍କର ଲାଇଫରେ ଏମିତି ହେଇଥିବ। ଯୋଉମାନେ ଚୁପ୍ ଲଭ୍ କର, ମ୍ୟାରେଜ ପାଟି ଚୁପ୍ କରିଥିବେ, କର। ସମସ୍ତଙ୍କ ଲାଇଫରେ ଚୁପ୍। ଏମିତି ହିଁ ହେଇଥିବ। ପାଟି ହେଲା। ଚୁପ୍ କରେ। ସମସ୍ତେ ମାନେ ଝାଡୁ ପୋଛା ଆଉ ବୋଲେ ପିଲା ମୁଁ ସମ୍ଭାଳିବା ଛଡା ଆଉ କିଛି ମୁଁ କାମ ଭାବୁଥିଲି ନାହିଁ। କିସ ମୁଁ ଭଲ ସତ କଥା କହୁଛି ନା କହିବ ମିଛ ବୋଲିକି। କଥା? କଣ? ଭଲ କଥା କହିବ ବୋଲି ଭାବୁଥିଲି, ଆହୁରି ଇଆଡୁ ସିଆଡୁ କହୁଛି। ଭଲ କଥା କହିବି? ମତେ କି ପାଇଁ ଫସେଇଲ ତମେ? ଫସେଇଲ, ତା ସହିତ ଏବେ ଘର, ଏଡେ ବଡ ଘର ମତେ ସମ୍ଭାଳିବାକୁ ପଡୁଛି। ତମ ସହିତ କି କଥା? ଦିଅ ମୋର ମୋବାଇଲ, ଦିଅ, ମୋର ଗେମ୍ ଖେଳିବା ଟାଇମ୍ ହେଲାଣି। କି ଗେମ୍ ଖେଳିବ ତମେ? ମୁଁ ଗେମ୍ ଖେଳିବି। କଣ?